सोलार दिया ना करंट खाइबे व्यू देख हेलो गाइस जय जगन्नाथ देखी पारे आज गोटे नुआ ब्लॉग को सांग देखी पारे चलतु आगू आगू कौन हो देखा देख आज आपण को वीडियो कहर कारण है आपण मान आज देखेबी आम गाँ जंगल किसीटा नुआ नुआ वीडियो देखु आगू चलतु देखु तो जमाना ये हाथी सोलार तार दिया गाँव किटा व्यू देखी पारे आपण मैंने कमेंट कर कहतु कौन लगुच गेम खेले जो मजा Oh my God! वीडियोटा है आम गाँव के गोटे जंगल सोलार एनी टाइम दी हाथी आसुंदी ना बंद कर जगह को केते दिन पर आसुची कहलु जहाँ लक्ष्मी पूजा को खाली जहाँ आसती बहुत दिन पर आसुची कौन कहलु चलतु आम तो वीडियो करुचु जदि भी हाथी देखा ही गला आपण मानक वीडियो देखेदेवी कहवाटा देखेवाटा बहुत फरक तथापि देखेबी जूम करदबा Oh my God! चलतु आगू देखा देखिए बहुत आगे से पाखापाखि भाई अच्छा बहुत भल फसल चाष बास भल कराए बहुत भल चाष बास कराए आपण मैंने देखि पारे मो वीडियो आपण मैंने बहुत माने देवा को और बहुत भल सपोर्ट दिंतु कहीं लाइक कमेंट शेयर करंतु जमती लगुच कौन कहलु छोट दिले जमी आम आसते गोटे जगह को आसचे बुलिया से लगुच हाँ खरा तो आपण मैंने देखिबार जो टेम्परेचर बहुत जोर हो खरा तो निहाती जाऊँगी आम गाँव तो हो 42 42 45 भी हो जाऊँगी माने भाया खरा हो कटकर तो जो खरा अच्छी कहनी मु रही पारे माने एत खरा रही पारे जहाँ तो कम रे निहती तो रहा कम ना पलि आसलु गाँव को मुझे वर्ष छुआ रही कटक किंतु खरा टाइम पलि आसे खरा जो सही हेनी आप देखी पारे हुंका गाँव ये बड़ बड़ हुंका अच्छी तो किसी नुह पानी फाणी बोधे मड़ौं
ଗାଡ଼ି ସାଉଣ୍ଡ ଶୁଭୁଛି, ସରିଯିବନି କାମ। ପୁଣି କମେଣ୍ଟ କରି କୁହନ୍ତୁ କେଉଁ ଗଛ। ଆପଣମାନେ ଦେଖିପାରୁଥିବେ ରିଙ୍କୁଲ ଓଡ଼ିଆ ବ୍ଲଗ୍ସ ଆଉ ଆଶିଷ ଭାଇଙ୍କର ଓଡ଼ିଆ ବୟ। ହଁ, ଆଶିଷ ଭାଇଙ୍କର ଦେଖାଉଥିବେ ରିଙ୍କୁଲ ଓଡ଼ିଆ ବୟ, ଯିଏକି ନୟାଗଡ଼ ଜିଲ୍ଲା ତାଙ୍କ ଘର। ଆଉ କାହାର ମାନେ ରିଙ୍କୁଲ ଭାଇଙ୍କର ଆଉ ଆଶିଷ ଭାଇଙ୍କର ଘର ହେଲା ବାଲେଶ୍ୱର। ସେମାନେ ଦୁଇ ଜଣ ଆପଣମାନେ ଦେଖିପାରିଥିବେ ତାଙ୍କ ବ୍ଲଗରେ। ଆଉ ମୁଁ ତାଙ୍କ ଚ୍ୟାନେଲ ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ନିହାତି ଦେଖିପାରୁଥିବେ। ସିଏ ଆରମ୍ଭ କରିଥିଲେ ଭିଡ଼ିଓ ଯିବାର କେଉଁଠି ନା କେଉଁଠି ଭିଡ଼ିଓ କଲେ ଲିଙ୍ଗରାଜ ମନ୍ଦିର। ହଁ, ମନେ ପଡ଼ିଲା, ଲିଙ୍ଗରାଜ ମନ୍ଦିର ଆରମ୍ଭ କଲେ। ଏବେ ସେ ପହଞ୍ଚିଗଲାଣି ବିହାର ଆଗକୁ। ସେ ଚତୁର୍ଧାମ ବୁଲିବାର ଥିଲା। ତାର କେଦାରନାଥ ସେ ଆଗରୁ ଗାଡ଼ିରୁ ଯାଇଥିଲେ। ମୁଁ ଆଗ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ଏବେ ବି ମଧ୍ୟ କହୁଛି। ଆପଣମାନେ କ'ଣ କହୁଛନ୍ତି? ଚିହ୍ନି ପାଇଲେ? ଯେ ମଉସା ମାଉସୀ 2 ଜଣ ଗଲେ, ତାଙ୍କର ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଫସଲ କରୁଛନ୍ତି। ଘର ଦେଖିପାରୁଥିବେ। ଆଉ ଆପଣ ଯେମିତି କହିଲି, ସେମାନଙ୍କ ସହିତ ବି ମୁଁ ରିଙ୍କୁଲ ଭାଇ ଆଉ ଆଶିଷ ଭାଇଙ୍କ ସହିତ ବି କଥା ହେଉଥିଲି। ଆଉ ଆଜି ମଧ୍ୟ କଲ୍ ଡାଉନ୍ କରିକି କଥା ହେବି। ସେ ନିହାତି ତାଙ୍କର ଇଚ୍ଛା ଅଛି। ସିଏ କହୁଥିଲେ କି ବର୍ଷେ ପରେ ମୁଁ ଆସିବି। ମୁଁ ଯଦି ଯଦି ତାଙ୍କ ସହିତ ଚାହିଁଥାନ୍ତି, ମୁଁ ତ ଜାଣିନଥିଲି ଏତେ ବି ତାଙ୍କ ବିଷୟରେ। ମୁଁ ଜାଣିଥିଲି କି ଥୋଡ଼ି ନା। ମୁଁ ଯଦି ଜାଣିଥାନ୍ତି ତାଙ୍କ ସହିତ ଯାଇଥାନ୍ତି ଭିଡ଼ିଓ କରିବା ପାଇଁ। ବ୍ଲଗ୍ କରିବା ତ ବହୁତ ଇଚ୍ଛା ମୋର। ଆଉ ଆପଣ ଦେଖିପାରୁଥିବେ ନିହାତି ଭିଡ଼ିଓରେ କେମିତି କ'ଣ। ଚାଲନ୍ତୁ ଆଗକୁ କ'ଣ ଦେଖାଉଛି ମୁଁ ଆପଣଙ୍କୁ। ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ମୋର କିନ୍ତୁ ବହୁତ ଇଚ୍ଛା ବ୍ଲଗ୍ ଭିଡ଼ିଓ କରିବାର। କାହିଁକିନା ପିଲା ଅଛନ୍ତି ସାଙ୍ଗମାନେ କୁହନ୍ତି, କାହିଁକି ନା ବ୍ଲଗ୍ କାହିଁକି କରୁଛୁ, କ'ଣ ପାଇଁ। ମୁଁ ପିଲାମାନଙ୍କୁ କହିଦିଏ ବ୍ଲଗ୍ ଆଉ ଭିଡ଼ିଓ ମୋତେ ଛୋଟବେଳୁ ଆଦତ। ମୋତେ ନିହାତି ଭିଡ଼ିଓ କରିବା ମୋତେ ବହୁତ ଇଚ୍ଛା। ଆଉ ମୋର ଯଦି ଆପଣ ଚାହୁଁଛନ୍ତି ମୋ ସହିତ ଭିଡ଼ିଓ କରିପାରିବେ, ମୁଁ ତ ପିଲାମାନଙ୍କୁ କହେ। ମୋ ସାଙ୍ଗମାନଙ୍କୁ ବି କହିଛି ବୋଧେ ଦେଖିବା ଆଉ ଆଗକୁ ଦେଖନ୍ତୁ। ମୁଁ ଭିଡ଼ିଓ କରିବି ତ ନିହାତି କରିବି, କିନ୍ତୁ ଭିଡ଼ିଓ କରିବି କରି କଷ୍ଟ ତ ହେବ ନିହାତି। ଯାହା ବି ହଉ ଭିଡ଼ିଓ ହିଁ କରିବା। ଚାଲନ୍ତୁ। ଚଲା ବାଟେ ଏ ଜାଗାରେ ବର୍ଷା ଦିନ ପାଣି ପ୍ରବଳ। ପାଣି ତ ପ୍ରବଳ, ମାଛ ମାନେ ଚଲା ବାଟେ। ସେସବୁ ଜିନିଷ ଅନାଉନି ଯେ ଖାଇବା ପିଇବା ଉପରେ। ଖାଇବୁ ଯାହା ଦେଖିପାରୁଥିବେ କୋଳ ସୁନ୍ଦର ଭିଉ। ପାଣି ଶୁଖି ଯାଇଛି। ଖରା ଜୋରରେ ହେଉଛି ଆଉ ପାଣି ଶୁଖିଯିବନି। ନାଇଁରେ ଶ୍ୟାମ। ଦେଖନ୍ତୁ ସେ ଯେଉଁ ଗଛ ଦେଖାଯାଉଛି, ସେଇ ଗଛ ଆଗକୁ ଗଲେ ଏମିତି ଗୋଟେ ଆହୁରି ଗୋଟେ ପୋଖରୀ ଅଛି। ଆପଣମାନେ ଦେଖିପାରୁଥିବେ। कितनी मुस्कुराओगी। 5G ଭଲ ଚାଲୁଥିବ ଏବେ। ଆଇଫୋନ ହେଇଥିଲେ ପାଣିରେ ବୁଡେଇ ଦେଇଥାନ୍ତି। ପୁରା ସୁନ୍ଦର କେନାଲ ଦେଖିପାରୁଥିବେ ଆପଣଙ୍କର। ଫସଲ ପାଇଁ ପାଇପ୍ ପଡ଼ିଛି ସୁନ୍ଦରତା ଭିଉର। ବହୁତ ମଜା ଲାଗେ ରେ। ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଆପଣଙ୍କୁ ଦେଖାଉଛି।
ଷ୍ଟାଇଲି ଶିବା ଭାଇଙ୍କୁ କହିବାକୁ ପଡ଼ିବ, ଏଇଟା ଆସିବାକୁ ପଡ଼ିବ। ଶିବା ଭାଇ କହିବେ ତମ ଗାଁରେ ଏତେ ଭଲ, ଆମ ଗାଁ ତାଙ୍କ ଗାଁ ପୁରା ପାଖରେ। କହିବେ ତମ ଗାଁକୁ ଯିବାକୁ ପଡ଼ିବ ଆଉ, ସିପୁନ ଘର ଗାଁକୁ ଆଉ। ଦେଖନ୍ତୁ ମୋ ସାଙ୍ଗଟା ମୁଁ ସେତେବେଳେ କହୁଛି ଆସେ ବୋଲି, ସେ ମୋବାଇଲ ଦେଖୁଛି। ଖେଳ ଗେମ୍ ପାଗଳ ତ ଆଉ। ଗେମ୍ ପାଗଳ କରିବା କଣ, ଦେଖନ୍ତୁ କି ସୁନ୍ଦର ତ ଭିଉ ଦେଖିପାରୁଛନ୍ତି। ଝଲମଲ ଆଖିର ଝଲମଲ। ଆଶା କରୁଥିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖିପାରୁଥିବେ ଆମ ଗାଁର କେମିତି ଭିଉ ଜଙ୍ଗଲର। ଆପଣ କମେଣ୍ଟ କରି କୁହନ୍ତୁ, ନିଶ୍ଚିନ୍ତ କୁହନ୍ତୁ। କୁହନ୍ତୁ କି କୋଉ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଦରକାର, ଆପଣଙ୍କୁ ମୁଁ ନିହାତି ଦେବି। ଆପଣମାନେ ଭଲ ପାଇବା ଦେଉଛନ୍ତି, କିନ୍ତୁ ଆହୁରି ଅଧିକା ହୃଦୟରୁ ବହୁତ ଭଲ ପାଇବା ଦେବେ। ଭଲ ପାଇବା ନ ଦେଲେ ମୁଣ୍ଡ ଟିଣ ହେଇଯିବ। ବହୁତ ଭଲ ପାଇବା ଦିଅନ୍ତୁ। ଲାଇକ୍ କମେଣ୍ଟ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ରହିଲି ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।